ଦେଶ ସ୍ୱାଧୀନର 75 ବର୍ଷ ସରିଲା ଏବଂ 76 ବର୍ଷରେ ପଦାର୍ପଣ କଲା ଭାରତବର୍ଷ। ଏହି ଅବସରରେ ଆଜାଦି କା ଅମୃତ ମହୋତ୍ସବ ମଧ୍ୟ ପାଳନ କରାଗଲା, ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବାସ୍ତବରେ କିଭଳି ଭାବେ ଲୋକ ଏପର୍ଯ୍ୟନ୍ତ ମୌଳିକ ସମସ୍ୟା ପାଇପାରୁନାହାନ୍ତି ତାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କୁ ଦେଖାଇବୁ। ଆମେ ସିଧାସଳଖ ଆମେ ଯେଉଁଠି ଛିଡ଼ା ହେଇଛୁ, ଇଏ ହେଉଛି ପାଣି କାଦୁଅ ପାଣି ରାସ୍ତା, ଇଏ ହେଉଛି ଗାଁର ରାସ୍ତା। ଏଇ ରାସ୍ତାରେ ଜନସାଧାରଣ ଯାଉଛନ୍ତି, ସ୍କୁଲ ପିଲାମାନେ ଯାଉଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଦୈନନ୍ଦିନ ଏପଟେ ଗମନାଗମନ କରୁଛନ୍ତି। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏପରି ରାସ୍ତା ଆମକୁ ବର୍ତ୍ତମାନ ଭାରତବର୍ଷରେ ବା ଓଡ଼ିଶାରେ ଦେଖିବାକୁ ମିଳୁଛି। ଇଏ ହେଉଛି ଚିତ୍ର, ହେଉଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଏବଂ କାଳିମେଘି ପଞ୍ଚାୟତର ନିତ୍ୟାନନ୍ଦପୁର କଲୋନୀ ଗାଁର ରାସ୍ତା। ଏ ଦୈନନ୍ଦିନ ରାସ୍ତା ଦୀର୍ଘ 10 ବର୍ଷ ଧରି ଏହି ସମସ୍ୟା ଏଠାରେ ଲାଗି ରହିଛି ଏବଂ ଗାଁକୁ ଗୋଟିଏ ପକ୍କା ରାସ୍ତା ନାହିଁ। ଯେତେବେଳେ ଗାଁଟି ଗୋଟିଏ ରାଜସ୍ୱ ଗ୍ରାମରେ ପରିଗଣିତ ହୋଇଛି ଏବଂ ଗାଁ ଗ୍ରାମବାସୀଙ୍କର କହିବା କଥା ହେଲା, ସେମାନେ ଏ ନେଇ ତଳୁ ଉପର ପର୍ଯ୍ୟନ୍ତ ଏପରିକି ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଘଟଣାକୁ ନେଇ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ଏ ଯାବତ୍ କୌଣସି ସୁଫଳ ସେମାନେ ପାଇପାରିନାହାନ୍ତି। ଦୀର୍ଘ 4 କିଲୋମିଟର ବାଟ ପାଣି କାଦୁଅ ଭରା ରାସ୍ତା, ଯେଉଁ ବିଲହୁଡ଼ା ରାସ୍ତା ଥିଲା ତାକୁ ଅତିକ୍ରମ କରି ଆମେ ସେହି ଗାଁରେ ପହଞ୍ଚିଛୁ, ନିତ୍ୟାନନ୍ଦପୁର କଲୋନୀ କାଳିମେଘି ପଞ୍ଚାୟତର। ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ରାସ୍ତାର ସମସ୍ୟାକୁ ନେଇ କ'ଣ କହିବେ ଆପଣଙ୍କ ମଉସା। ଆପଣଙ୍କ ନାଁ? ଜୟ ନାୟକ। ଆଜ୍ଞା, କ'ଣ କହିବେ ଆପଣଙ୍କ ଗାଁ ରାସ୍ତାକୁ ନେଇକି କ'ଣ କହିବେ? ରାସ୍ତା ପାଇଁ ଆଜ୍ଞା, ମୁଁ ତହସିଲଦାର ଅଫିସକୁ ଗଲି 3 ଥର, ତାଙ୍କେ ନାହିଁ ଗଲି, ଆଉ ଗୋଟେ ଥର ଗଲି, 3 ଥର ବାଦେ ସେଠି କୁକୁର ଘୋଡ଼ା ପାଇଁ କଲେ ମୋତେ, କାହିଁକି ତୁମେ 10 ଥର ହେଇ ଧାଇଁ ଆସୁଛ? ତା'ପରେ ଆର୍ ଆଇ ପାଖକୁ ଗଲି, କିଏ କହିଲା 10 ଥର କାହିଁକି ଧାଇଁ ଆସୁଛ? ତାଙ୍କ ପିଅନ ସବୁ କହିଲେ। ଆଚ୍ଛା, ତା'ପରେ ଆର୍ ଆଇ ବାବୁ ପାଖକୁ ଗଲି, ଆର୍ ଆଇ ବାବୁ କହିଲେ ଯେ ସେଇଟା ବଡ଼ କାମଟା ଏବେ ହେବନି ବୋଲି। କ'ଣ ବଡ଼ କାମ ଆଗ ହେବ, ସାନ କାମ ହେବନି? ସେ ଆଉ ଥରେ ଗଲି, ବେଲା ବେଳେ ଟାଇମ୍ ନାହିଁ, ଆଉ ଥରେ ଗଲୁ ବୋଲେ କ'ଣ ତୁମେ 10 ଥର ଧାଇଁ ଆସୁଛ? ଏତେ କହିଲେ ତହସିଲ ନାହିଁ, ଆର୍ ଆଇ କହିଲେ ନାହିଁ, ତହସିଲ ଅଫିସର କର୍ମଚାରୀ ଆର୍ ଆଇ। ହଁ, ଆର୍ ଆଇ। ଆଚ୍ଛା, କ'ଣ ସମସ୍ୟା ହେଉଛି? ଯେଉଁ ଗାଁ ଯେଉଁ ରାସ୍ତା ନଥିବା ଫଳରେ ଆପଣ କ'ଣ ସମସ୍ୟା ଭୋଗ କରୁଛନ୍ତି? ବହୁତ ଆଜ୍ଞା, ମୋ ସ୍ତ୍ରୀ ଏବେ ମେମ୍ବର ମୁଁ ନେଇପାରୁନି, ଏବେ ସେ ଚାଲି ଯାଇପାରୁନି, ମୁଁ ନେଇପାରୁନି, ପିଲାମାନେ ତ ଦେଉଛ କି କାଦ ପାଣି ଦେଉଛୁ, 40 ହଜାର ବସ୍ତିରେ ଥିଲା ହେଲା, ସରକାର ବସିଲା ଆମକୁ ରାସ୍ତାଘାଟ ଟିକେ ଦେଉନାହାନ୍ତି, ଯୋଡ଼ରେ ତ ଦେଉନି, ଆମେ ବଡ଼ ଅସୁବିଧା ଆଜ୍ଞା ଚଳୁଛୁ। ନିର୍ବାଚନ ସମୟରେ ନେତା ଆସୁଛନ୍ତି, ନେତାମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ଏ ରାସ୍ତା ପେଲିକିରି ନେତାମାନଙ୍କୁ କେବେ ଅଭିଯୋଗ କରିଛନ୍ତି? ଆଜ୍ଞା, ଥରେ ବିଡ଼ିଓ ଉଡ଼କେଇ କହିଥିଲି, ରାଣୀ ଆଇଥିଲେ, ପୋଲଟା କଲେ, ବିଡ଼ିଓ ତହସିଲଦାର 2 ଥର ଆଇ ଦେଖିକି ଗଲେ ଯେ ରାସ୍ତା କରୁ, କାଢ଼ା ମୋତେ କହିଲେ, ମୁଁ ଏତେ କହିଲି ଆପଣ ତ ଜାଣିଛି ଯେ ମୁଁ କ'ଣ କାଢ଼ିବି, ଏଥିରେ ଆଉ ଥରେ 3 ଥର ଗଲି, ଆରେ ବୁଝିବୁ ତହସିଲଦାର ମୋତେ କୁକୁର ହଡ଼ା କଲେ। ଆପଣଙ୍କର ଏବେ ଯେତେବେଳେ ରୋଗରେ ପଡ଼ୁଛନ୍ତି, ପିଲାମାନେ ହେଉ କି କୌଣସି ବ୍ୟକ୍ତି ରୋଗରେ ପଡ଼ୁଛି, ଆପଣ କିଭଳି ଆମେ ଏମିତି ଭାର କରି ନେଉଛୁ ଆଜ୍ଞା, ଭାର କରି ଅସୁବିଧା ବୋଲେ ଭାର କରି ନେଉଛୁ, କ'ଣ କରୁ? ଅତି ଜରୁରୀ ରୋଗ ଯେତେବେଳେ ହେଇଥିବ ମଲେ ମରିଯାଉଛି, ଆଉ କ'ଣ କରୁ? ଆଚ୍ଛା, ମୋ ସ୍ତ୍ରୀ ହେଲେ ମରିଯାଇଥାନ୍ତି। ପିଲାମାନେ କେମିତି ସମସ୍ୟା ଭୋଗୁଛନ୍ତି? ପିଲାମାନେ ଝଡ଼ି ବର୍ଷାରେ ଯାଉନାହାନ୍ତି, ଗୋଟେ ଗୋଟେ ନିୟମ ଛାଡ଼ୁଛୁ, ଆଉଛୁ ସ୍କୁଲ ଯାଉଛନ୍ତି। ଆପଣଙ୍କର ଗାଁ ନାଁ? ନିତ୍ୟାନନ୍ଦପୁର କଲୋନୀ। କେମିତି ସମସ୍ୟା ଭୋଗୁଛନ୍ତି ଆପଣ ଗାଁରେ? ଅବସ୍ଥା ଭୋଗ ଯାହା କହିବା କଥା ନାହିଁ, ରାସ୍ତାରେ କେମିତି ଯାଉଛନ୍ତି? ପାଣି କାଦୁଅରେ ଏକା ଯାଉଛୁ, ଆମ ବହୁ ପଡ଼ିଲା ଯେ ଖାନ୍ଦେଇକିରି, ଏମିତି ବର୍ଷାରେ ଏମିତି ଧରିଗଲୁ ଯେ କଟକ ନେଲୁ ଯେ ବଡ଼ ଅଭ୍ୟାସରେ ଗଲୁ, ଏବେ ଆମେ ଦରରେ କରୁଛୁ ଯେ ଯିବାକୁ ନାହିଁ କି ଆଇବାକୁ ନାହିଁ, ଆମେ ବଡ଼ ଅବସ୍ଥା ହେଉଛୁ, ଆଉ ପିଲାମାନେ କ'ଣ ରହିବେ ଏଇଠି, ଆଉ ଆମେ କ'ଣ ରହୁ ଏଇଠି, ହେଲେ ଆମେ କେତେଥର ଅପେକ୍ଷା କଲୁଣି କହିବାକୁ ହେଲେ କିଏ ଶୁଣୁନାହାନ୍ତି, ଆଉ କ'ଣ କରୁ? କାହାକୁ କାହାକୁ ଆପଣ କହିଲେଣି? ଗାଁକୁ ଆସିଛନ୍ତି, ବିଡ଼ିଓ ଆସିଥିଲେ, ରାଣୀ ଆସିଥିଲେ, ଡକେଇଥିଲେ ଆସିଥିଲେ, ଆମକୁ ସବୁ ପଚାରିକିରି ଗଲେ। ରାସ୍ତା କେବେ ହେବ କହିଛନ୍ତି? କେବେ କିଛି କହିନାହାନ୍ତି ସେମିତି। ଆପଣମାନେ ଦାବି କରୁଛନ୍ତି ଯେ ଗାଁକୁ ଯିଏ ଆସିବ ଭୋଟ ଦେଲା ବେଳକୁ ଆସୁଛନ୍ତି, ଆମେ କହୁଛୁ ଆମକୁ ରୋଡ଼ ଦେଲେ ଭୋଟ ଦେବୁ, ହଁ କରିଦେଉଛି, ସେତିକି ଆଉ କିଏ ଶୁଣୁନାହାନ୍ତି। ନା, ବର୍ତ୍ତମାନ କ'ଣ ଚାହିଁବ, ସରକାରଙ୍କୁ କ'ଣ ଗୁହାରି କରିବ? ଆମକୁ ରୋଡ଼ ଘାଟ ଟିକେ ତ ଦରକାର, ଆଉ କ'ଣ, ପିଲାମାନେ ଯିବା ଆସିବା, ଆମେ ଯିବା ଆସିବା, ଜର ରୋଗରେ ପଡ଼ିବାକୁ ଆମେ ଡେଲିଭର ହେଲେ ଯାଇପାରିବାକୁ ନାହିଁ, ଏମିତି ଅବସ୍ଥା ଆଉ କ'ଣ। ଅର୍ଚିତା ନାୟକ, କେଉଁ କ୍ଲାସରେ ପଢୁଛ ଝିଅ? କେମିତି ରାସ୍ତାରେ ଯାଉଛ? କାଦ ପାଣିରେ ଯାଇ ହଉନି ହେଲେ। ହଁ, କେମିତି ଯାଉଛ? ଛିନ୍ଦିଆ ଯିବାକୁ ପଡ଼ୁଛି, କେବେ କେବେ ପଡ଼ି ଯାଉଛୁ ହେଲେ, ଆଉ ଘରୁ ହେଲେ ଆଉଛୁ ହେରି, ଆଉ ସ୍କୁଲ ଯାଉନୁ। ଏବେ ଯେଉଁ କାଦୁଅରେ ଯିବା ଆସିବା କରୁଛ, ଖରାଦିନେ କ'ଣ ଅସୁବିଧା ହେଉଛି? ଏବେ କ'ଣ ଅସୁବିଧା ହେଉଛି?
एबे जाई होनी ले केमे जाऊ छ केते पिला पडुछ सेठी जाई की हमें 20 जण 20 जण 20 जण पिला एंती कादो रे प्रतिदिन जिबासे करछ बाबा रे हां अच्छा कोन कहिबो सरकार को कोन गुहारी करबो रास्ता न करो आम गांव को पक्का रोड खंडे देबाऊ मु सरकार को कहिबो सरकार आम को भल रास्ता खंडे देबे आमे भल रे पाठ पढियाउ जाई पारिबो तो ना कोन रापा मोना बादल नायक को क्लास पढछु पंचम केते दिन हला ए समस्या तमर रास्ता किमिति समस्या भगुचो रास्ता रे आमे केते बाट 44 किलोमीटर बाट जाऊ छु जाहिर बदर स्कूल पढ़ छु आमे आगे जिया पड़ छी कादो पानी हो केबे केबे तो कादर पड़ी होले ले बाउडी आया पड़ छी आमे इंदे जिया आसिया कर छु सबळे असुविधा कोन कोन असुविधा कादो रे गोड़ हाथ फसल पड़ी होले असुविधा हो जी माड़े हो जी गोड़ गोड़े केते पिला तुम्हें माने जाऊ छ रास्ता रे 20 जण जाऊ छ हम 20 जण जाऊ छ हम एति अनुरोध कर छु कि हम गांव को पक्का रास्ता है जाऊ हम भलर पाठ पढिबा को जाई परु मोना राजेंद्र कुमार भुया कोन कहिबे समस्या को नै आपन का को जणैथिले केबे जणैथिले किबळी भाबे जणैथिले ए समस्या प्रशासनिक क्षेत्र रे हम बहुत एमएलए ठु धरी हां कलेक्टर पर्यंत समस्त को आम जनईचु नवेदन करला सत्वे कि आर कार्यकारी हो पार बहुत असुविधा होती अधिया आसी दुर्बृत मैंने पशि गाँव में बहुत झील पिला प्रति अन्या अत्याचार कर गत वर्ष जन को ये पिटी मारिदे आई ना असुविधा कथा आम तहसीलदार को जनला से भी कर्णपात करना आमे एक कथा एमएल को मध्य जनईचु जनला एमएल कही हूँ एनआरजीएस रो कि ना आरडी रो कहीं लगे कही कहला गोटे जिनस प्रथम हूँ ए गाँ को रास्ता खंडे ना रास्ता हेल्ले प्रथम हूँ डिमार्केशन करके रास्तार गोटे नकल बाहर करके देलापर ताक पंचायत स्तर में कौ ब्लेड आसिक कम हम जीपी फंड कि एमएल फंड कि एमपी फंड कौन से फंड द्वारा आसिक कम हो पार से सरकार आ प्रति टे जरूरी ध्यान दियंतु केते वर्ष होला ए समस्या आपण करो ए समस्या प्राय दीर्घ 10-15 वर्ष रो समस्या रहिछ आपण गांव को निश्चित भाबे बारंबार जो निर्वाचन होची पंचायत निर्वाचन होची साधारण निर्वाचन होची एमएलए एमपी निर्वाचन मध्य नेता माळो माळो नेता आसुथिबे कोन किछि कहिछंती समस्त माने प्रशासनिक क्षेत्र रे समस्त आसुथंती आसला परे के समस्त खाली आसु प्रशासन रो भारत देगी रे का पळउछंती हां करबु हां करबु ता परे इलेक्शन सरला जा घरे छी हला ग्रामांचल विकास कथा जदि कहिबा ताहाले ग्रामांचल पई एक भित्तिभूमि सजाड़ीबा पई सर्वप्रथमे आवश्यक होइथाय गमनागमन सुविधा एवं गमनागमन सुविधा ए जो पानी कादुअर रास्ता दीर्घ 2-4 किलोमीटर रास्ता ए रास्ता रे दीर्घ दिन धरी ए गाँववासी जेतेबेले हंतसंत होउछंती स्थानीय प्रशासन जो गोष्ठी उन्नयन ब्लॉक गोष्ठी उन्नयन अधिकारी ठू आरंभ करी जिलापाल एवं यही निर्वाचन मंडल विधायिका महोदय मध्य पाखे खबर अच्छी कि नहीं रास्ता प्रति तुरंत दृष्टि देवार एक आवश्यकता पड़ी एवं आमे आमर चैनल मध्यम विधायिका मैडम एवं कलेक्टर महोदय को अनुरोध करछु निश्चित भावे ए गाँ को आसतु एवं बास्तव स्थिति कौन परखंतु एवं ग्रामवासी उन्नति पाई सर्वांगीन उन्नति पाई एक पक्का रास्ता तुरंत किछना किछि उपाय बाहर करी तयार करंतु गंजामरु सुशांत पटनायक सकाळ खबर।